ମୁଁ ରମେଶ ସାହୁ, ଉପାଧ୍ୟକ୍ଷ, ପଦମପୁର ପଞ୍ଚାୟତ ସମିତି। ଆଜି ଆମ ପଦମପୁର ପଞ୍ଚାୟତ ସମିତି ତରଫରୁ ଓଡ଼ିଆ ପକ୍ଷ ପାଳନ ଦିବସରେ ଆମ ପଞ୍ଚାୟତ ସମିତି ତରଫରୁ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମୁଁ ନିଜେ ସମସ୍ତେ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟିତ ହୋଇଥିଲା। ଏଥିରେ ରକ୍ତଦାନ ମହତଦାନ, ମହତ ପୁଣ୍ୟ, ସମସ୍ତେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି। ଓଡ଼ିଆ ପକ୍ଷ ପାଳନ ଅବସରରେ ପଦମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ମଙ୍ଗଳବାର ସକାଳୁ 8ଟା ସମୟରୁ ଏକ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ କାର୍ଯ୍ୟକ୍ରମକୁ ବିଡ଼ିଓ କୁରେଶ ଚନ୍ଦ୍ର ଜାନି ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ, ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଋତୁପୂର୍ଣ୍ଣା ପଟ୍ଟନାୟକ ଉପସ୍ଥିତ ରହିଥିଲେ। ବ୍ଲକର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିରରେ ସମସ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏଠାରେ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଗକୁ ଏହି ରକ୍ତଦାନ ଆହୁରି ଅଧିକ ବଢ଼ିବ ଏବଂ 100 ୟୁନିଟ୍ ରକ୍ତଦାନ ସଂଗୃହୀତ କରିବା ପାଇଁ ବ୍ଲକ କର୍ମଚାରୀମାନେ ଲକ୍ଷ୍ୟ ରଖିଥିବା କୁହାଯାଇଛି। ତେବେ ବିଡ଼ିଓ କୁରେଶ ଚନ୍ଦ୍ର ଜାନି ମଧ୍ୟ ଏଠାରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ସମୟରେ ଏମ୍ଆଇ ମଧ୍ୟ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ରକ୍ତଦାନ ହେଉଛି ଏକ ମହତ୍ ଦାନ। ଏହି ସମୟରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏବଂ ପ୍ରତିଟି ଲୋକଙ୍କୁ ରକ୍ତ ଆବଶ୍ୟକତା ରହିଛି। ଏଥିପାଇଁ ସ୍ୱେଚ୍ଛାକୃତ ଭାବେ ସମସ୍ତ ଯୁବକ ଗୋଷ୍ଠୀମାନେ ଉପସ୍ଥିତ ରହି ରକ୍ତଦାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ହେଉଛି ସେହି ଦୃଶ୍ୟ। ପଦମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶ ଚନ୍ଦ୍ର ଜାନି ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଏଠାରେ ଉପସ୍ଥିତ ରହି ରକ୍ତଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତେ ଉତ୍ସାହିତ କରିଥିଲେ। ଏହି ସମୟରେ ବିଡ଼ିଓ ରକ୍ତ ଦେବା ପରେ, ରକ୍ତଦାନ କରିବା ପରେ ପୁଣି ସମସ୍ତ ଯୁବଗୋଷ୍ଠୀମାନେ ଏବଂ ବ୍ଲକ ଷ୍ଟାଫ୍ମାନେ ଉପସ୍ଥିତ ରହି ସମସ୍ତେ ରକ୍ତଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ପୂର୍ବତନ ସରପଞ୍ଚମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ପଦମପୁର ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।